ବିଧାୟକ ଦେବାଶିଷ ସାମନ୍ତରାୟଙ୍କ କୁଶପୁତ୍ତଳିକା ଦାହ କଲା ପାରାଦୀପ କଂଗ୍ରେସ ଦଳ। ସମଗ୍ର ଦେଶ ପୁଲୱାମା ଆକ୍ରମଣରେ ଶହୀଦଙ୍କ ନିମନ୍ତେ ସମବେଦନା ଜଣାଉଥିବା ବେଳେ ନିଆଳି ରତନପୁରରେ ଶହୀଦ ମନୋଜ ବେହେରାଙ୍କ ଶେଷକୃତ୍ୟ ସମ୍ପନ୍ନ ବେଳେ ତାଙ୍କ ଦାଦାଙ୍କୁ ଯେଉଁ ବ୍ୟବହାର ଦେଖାଇଥିଲେ ଦେବାଶିଷ, ସେଥିପାଇଁ ଆଜି ବିଶ୍ୱରେ ଓଡ଼ିଶା ନିନ୍ଦିତ। ପାକିସ୍ତାନ ଗଣମାଧ୍ୟମରେ ମଧ୍ୟ ଏହାର ଚର୍ଚ୍ଚା। ଓଡ଼ିଶାର ଚିତ୍ର ଚରିତ୍ରକୁ ନେଇ ତାଙ୍କ ପାଇଁ ବିଶ୍ୱ ଦରବାରରେ ଉଠିଲା ପ୍ରଶ୍ନ। ଏଭଳି ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛି ପାରାଦୀପ କଂଗ୍ରେସ ଦଳ। ସ୍ଥାନୀୟ ମେଡିକାଲ ଛକରୁ କଂଗ୍ରେସ କର୍ମୀମାନେ ବିକ୍ଷୋଭ ଶୋଭାଯାତ୍ରାରେ ବାହାରି ଥାନା ଛକରେ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଥର କ୍ଷମା ପ୍ରାର୍ଥନା କଲା ପରେ ଆମେ ଯେଉଁ କୁଶପୁତ୍ତଳିକା ଦାହ କରିଛୁ, ଯାହାକି ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହୋଇଯାଇଛି, ଯେଉଁଟାକି ସାରା ଭାରତବର୍ଷରେ ଇଏ ଯେଉଁ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଜି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ବିଧାୟକ ଋଷି ସାମନ୍ତରାୟ। ଆଜି ଫରେନ୍ କଣ୍ଟ୍ରିରେ ଦେଖନ୍ତୁ, ଆମ ଓଡ଼ିଶାର ଯେଉଁ ନାଁ ଥିଲା ତାକୁ ଆଜି କଳଙ୍କିତ ଅଧ୍ୟାୟ ରୂପରେ ପରିଣତ କରିଛନ୍ତି ଋଷି ସାମନ୍ତରାୟ, ଯିଏକି ସାରା ଭାରତବର୍ଷ ଆଜି କାନ୍ଦୁଥିବା ଅବସ୍ଥାରେ 44 ଜଣ ସୈନିକ ଶହୀଦ ହେଲେ। କିଏ କାହାଠାରୁ ମାଆକୁ ହରାଇଛି, କିଏ ସ୍ତ୍ରୀକୁ ହରାଇଛି, କିଏ ଛୁଆକୁ ହରାଇଛି, ସେହି ପରିପ୍ରେକ୍ଷୀରେ ଅନ୍ତ୍ୟେଷ୍ଟିକ୍ରିୟାରେ ଋଷି ସାମନ୍ତରାୟ ଯେଉଁଭଳି ଭାବରେ ଶହୀଦର ଦାଦାକୁ ଅପବ୍ୟବହାର କଲେ, ଆଶାଳୀର ବ୍ୟବହାର କଲେ, ତାକୁ ଟାଣି ଆଣି ତଣ୍ଟିଆ ମାଇଲେ, ଏହାଠାରୁ ଲଜ୍ଜାକର ଜିନିଷ ଆଉ ଏ ଦୁନିଆରେ କିଛି ନାହିଁ। ତେଣୁ ଆଜି ସାରା ବିଶ୍ୱରେ ଆମ ଓଡ଼ିଶା ନିନ୍ଦିତ ହୋଇଛି। ତେଣୁ ଆମେ ଦାବି କରୁଛୁ ଯେ କି ଏଭଳି ବିଧାୟକକୁ ତାକୁ ଉଚିତରୁ ଉଚିତ ଶାସ୍ତି ଦିଆଯାଉ, ତୁରନ୍ତ ଗିରଫ କରାଯାଉ। ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mohaktv.in। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋର୍ରେ।